ଦୁଇ ଜଣ ଅପରାଧୀ ଯୁବକ କଟକ ସହରର ଜଣେ ବ୍ୟବସାୟୀଙ୍କ ପତ୍ନୀଙ୍କୁ ଧଳ ପ୍ରଦର୍ଶନରେ ଲକ୍ଷ ଲକ୍ଷ ଟଙ୍କା ମାଗିବା ପରେ ଚାଉଳିଆଗଞ୍ଜ ଥାନା ପୁଲିସ୍ ଏହି ଘଟଣାର ତଦନ୍ତ କରି ସେହି ଦୁଇ ଅଭିଯୁକ୍ତ ଯୁବକଙ୍କୁ ଧରିବାରେ ସଫଳ ହୋଇଥିଲେ। ଆଉ ସେମାନେ କେଉଁ କେଉଁ ଅପରାଧିକ ମାମଲାରେ ସାମିଲ ଅଛନ୍ତି ତାହାର ଅଧିକ ତଦନ୍ତ କରାଯିବା ପରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ସରପଞ୍ଚମାନଙ୍କୁ ମାଓବାଦୀର ଧମକ ଦେଇ ସେହି ଦୁଇ ଜଣ ଅଭିଯୁକ୍ତ ଲକ୍ଷ ଲକ୍ଷ ଟଙ୍କା ମାଗିଥିବା ଘଟଣା ସାମ୍ନାକୁ ଆସିଥିଲା। ତେଣୁ ଫିରିଙ୍ଗିଆ ପୁଲିସ୍ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଏହାର ଅଧିକ ଛାନଭିନ୍ କରୁଛନ୍ତି। ଗତ 11-10 ଠାରୁ ଆମର ଅନେକ ସରପଞ୍ଚ, ପ୍ରାୟ ସମସ୍ତ ସରପଞ୍ଚ ଫିରିଙ୍ଗିଆ ଆମର ବ୍ଲକର ଧମକପୂର୍ଣ୍ଣ ଫୋନ୍ରେ ତାଙ୍କୁ ଧମକ ଆସୁଥିଲା ଯେ ଆମକୁ ପଇସା ଦିଅ, ଆମେ ନକ୍ସଲ, ଆମକୁ ଚାନ୍ଦା ଦିଅ, ପଇସା ଦିଅ, ଏପରି ଧମକପୂର୍ଣ୍ଣ ଇଏ ଆସୁଥିଲା। ଏ ବିଷୟରେ ଆମର ଗୋଛାପଡ଼ା ଏବଂ ଫିରିଙ୍ଗିଆରେ ମଧ୍ୟ ଅନେକ କେସ୍ ହେଇଛି ଏବଂ ଏଇଟାକୁ ଆମେ ଅନୁସନ୍ଧାନ କରିବା ପାଇଁ ଆମର ଫିରିଙ୍ଗିଆ ଗୋଛାପଡ଼ା ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶରେ ଭବାନୀପାଟଣା, କେସିଙ୍ଗା, ବରଗଡ଼ ବିଭିନ୍ନ ଜାଗା ଅନୁସନ୍ଧାନ କରିଥିଲା ଏବଂ ସେ ବାବଦରେ ଆମେ ବର୍ତ୍ତମାନ ସେ ମୁଦଲା କଟକରେ ଧରା ହେଇଥିଲେ। ସେଠି ମଧ୍ୟ ଏ ଭଳିଆ ଚାନ୍ଦା ମାଗିଥିଲେ। ତାଙ୍କ ନାଁ ହେଉଛି ଦିଲୀପ ଦାସ, ସେଙ୍କ ଘର ହେଉଛି ଢେଙ୍କାନାଳ। ତାଙ୍କୁ ଆମେ ରିମାଣ୍ଡରେ ଆଣିଛୁ ଏବଂ ତାଙ୍କୁ ପଚରା ଉଚରା କଲାପରେ ଆମେ ଘଟଣା ବିଷୟରେ ଜାଣିବାକୁ ପାଇଲୁ ଯେ ସେହି ବ୍ୟକ୍ତି ଏ ସରପଞ୍ଚମାନଙ୍କର ଫୋନ୍ ଗୁଗୁଲରୁ କଲେକ୍ସନ୍ କରିକିରି ତାଙ୍କୁ ବିଭିନ୍ନ ଧମକ ଦେଇଥିଲେ। ତାଙ୍କୁ ରିମାଣ୍ଡରେ ଆମର ଗୋଛାପଡ଼ା ତରଫରୁ ଏବଂ ଫିରିଙ୍ଗିଆ ତରଫରୁ ଦିଆଯାଇଛି ଏବଂ ଏ କେସ୍ ଗୁଡ଼ାକରେ ତାଙ୍କୁ ଟ୍ୟାଗ୍ କରାଯାଇଛି। ନାହିଁ, ବର୍ତ୍ତମାନ ସୁଦ୍ଧା ଆମର କିଛି ଆମେ ଫର୍ଦର ତାକୁ କିଏ ସାହାଯ୍ୟ କରୁଥିଲା ସେ ବିଷୟ ଆମର ଇଏକୁ ଆସିନି। ପଇସା ମଧ୍ୟ କିଛି ଯାଇନାହିଁ ଆମ ଅଞ୍ଚଳରୁ। ଆମର ସରପଞ୍ଚମାନେ ଚାଲାକ୍, ସେମାନେ ଜାଣିପାରିଲେ ଯେ ଏଇଟା ଗୋଟେ ଏମିତିଆ ଏଇଭଳିଆ କରୁଛୁ ବୋଲି। ପଇସାପତ୍ର କିଛି ଯାଇନି, କେବଳ ସେ ଗୁଗୁଲରୁ ତାଙ୍କର ନମ୍ବର ପାଇକିରି ସେ ଫୋନ୍ରେ ତାକୁ କଣ୍ଟାକ୍ଟ କରିଥିଲା ଏବଂ ସେ ନେଟ୍ରୁ ମଧ୍ୟ ଯେଉଁ ନକ୍ସଲମାନଙ୍କର ହିଂସାକାଣ୍ଡ ବିଷୟରେ ଖବର ପାଇକିରି ସେୟାକୁ ଲଗେଇକିରି ସେ ଫୋନ୍ କରିଥିଲା। ତେବେ ଏହି ଘଟଣା ପରେ ଫିରିଙ୍ଗିଆ ବ୍ଲକର ସରପଞ୍ଚ ସଂଘର ସଦସ୍ୟମାନେ ପୁଲିସ ଅକ୍ଲାନ୍ତ ଚେଷ୍ଟା କରି ଅଭିଯୁକ୍ତମାନଙ୍କୁ ଧରିଥିବାରୁ ସେମାନଙ୍କ ମନରୁ ଭୟ ଦୂର ହେବା ସହିତ ସତ ଘଟଣା ସାମ୍ନାକୁ ଆସିପାରିଥିବାରୁ ପୁଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। 11-10-2023 ରିକ ଦିନ ଆମମାନଙ୍କ ପାଖକୁ ସନ୍ଧ୍ୟା 5ଟା ବେଳକୁ ଗୋଟେ ଫୋନ୍ କଲ୍ ଆସିଥିଲା। ମୁଁ ମାଓବାଦୀ ସଂଗଠନର ସେକ୍ରେଟେରୀ ନିଖିଲ ଫୋନ୍ କରୁଛି ବୋଲିକିନା ସେ ଫୋନ୍ରେ କହିଥିଲେ। ମାନେ 24 ଘଣ୍ଟା ଭିତରୁ ଲକ୍ଷେ ଟଙ୍କା ଦିଅ, ଯଦି ଲକ୍ଷେ ଟଙ୍କା ଯଦି ନ ଦେବ ସୁମରବନ୍ଧ ସରପଞ୍ଚଙ୍କୁ ଯେମିତି ହତ୍ୟା କରାହେଲା ସେମିତି ହତ୍ୟା କରାଯିବ ଆପଣମାନଙ୍କୁ ବୋଲିକିନା ସେ ଆମକୁ ଧମକପୂର୍ଣ୍ଣ ଦେଇଥିଲେ। ସେଥିରୁ ଆମେ ସାଙ୍ଗେ ସାଙ୍ଗେ ଗୁଛାପଡ଼ା ପୁଲିସ୍ ଷ୍ଟେସନରେ ଏଫ୍ଆଇଆର୍ କରିଥିଲୁ ଏବଂ ଏସ୍ପି ସାର୍ଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଜଣାଇଥିଲୁ। ଯାହାଫଳରେ କି ବାରମ୍ବାର ଆମ ପାଖକୁ ଫୋନ୍ ଆସିବା ଫଳରେ ଆମେ ଏସ୍ପିଙ୍କୁ ଭେଟ ହୋଇଥିଲୁ। ଏସ୍ପି ସାର୍ ସାଙ୍ଗେ ସାଙ୍ଗେ ଟିମ୍ ଗୋଟେ ଗଠନ କରିଥିଲେ ଯାହାକି ଆମ ଫିରିଙ୍ଗିଆ ଆଇଆଇସିଙ୍କୁ ଏବଂ ଏସ୍ଡିପିଓଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ। ଯାହା ତାଙ୍କୁ ଯେଉଁଠି ଥିଲେ ମଧ୍ୟ ତାଙ୍କୁ ପୁରା ତାଙ୍କର ମୋବାଇଲ୍ ଟ୍ରାକ୍ କରି କରି ଧର ବୋଲିକିନା ତାଙ୍କୁ ଯେତେବେଳେ ଇଏ କରିଥିଲେ ମାସେ 2 ମାସ ପରେ ସାର୍ମାନେ ବହୁତ ଚେଷ୍ଟା କରି କରି ତାଙ୍କୁ ଗିରଫ କରିଛନ୍ତି। ଏଣୁ ଆମେ ସରପଞ୍ଚ ସଙ୍ଗତ ରୂପରୁ ଆମେ ଏସ୍ପି ସାର୍ଙ୍କୁ ଏବଂ ଆମର ଯେଉଁ ଆଇଆଇସିଙ୍କୁ ଏସ୍ଡିପିଓଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆମେ ଯେହେତୁ ପୁଲିସ ଆମମାନଙ୍କୁ ତ ଯେତେବେଳେ ଆମେ ରହିପାରୁନଥିଲୁ ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲୁ, ଆମକୁ ପୁରା ପ୍ରୋଟେକ୍ସନ୍ ମଧ୍ୟ ଦେଇଥିଲେ, କିଛି ଡରନି ବୋଲିକିନା ଆମକୁ ପୁରା ସାହସ ଦେଇଥିଲେ, ଆମେ ତାଙ୍କୁ ଯେମିତି ହେଲେ ମଧ୍ୟ ଆରେଷ୍ଟ କରିବୁ ବୋଲିକିନା କହିଥିଲେ। ସେଥିପାଇଁ ଆମେ ତାଙ୍କ ଉପରେ ବହୁତ ଦୃଢ଼ ବିଶ୍ୱାସ ରଖିଛୁ। ଯେହେତୁ ତାଙ୍କୁ ଆରେଷ୍ଟ କରି କରି ମଧ୍ୟ ଆଣିଛନ୍ତି, ଆମେ ସେଇ ଲୋକଙ୍କୁ ମଧ୍ୟ ଦେଖିପାରିଲୁ କାରଣ ସେମାନେ ଆମକୁ ଆଇଆଇସି କହିଥିଲେ। ଆଉ ଏସ୍ପି ସାର୍ ମଧ୍ୟ ମୋତେ ଫୋନ୍ କରି କରି କହିଥିଲେ ତାଙ୍କୁ ଯେହେତୁ ଧରାହେଲା ତାଙ୍କୁ ଯେମିତି ହେଲେ ମଧ୍ୟ ଗୁଛାପଡ଼ା ଥାନା ଫିରିଙ୍ଗିଆ ଥାନାକୁ ରିମାଇଣ୍ଡରେ ଆଣିବୁ, ଆପଣମାନେ ତାଙ୍କୁ ଦେଖିବେ ବୋଲିକିନା ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏଣୁ ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଏସ୍ପି ସାର୍। କନ୍ଧମାଳ ଜିଲ୍ଲାରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ।